ରବୀନ୍ଦ୍ର ଆନନ୍ଦ ମଞ୍ଜିତ ଟେଟେ ତ୍ରିକୋଣୀୟ ପ୍ରେମର କରୁଣ ପରିଣତି କି ହତ୍ୟା ହକି ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କ ନାଁରେ ହତ୍ୟାର ସଙ୍ଗୀନ ଅଭିଯୋଗ ଅଭିଯୋଗ ବାନ୍ଧବୀ ମଞ୍ଜିତଙ୍କ ସହ ମିଶି ଆନନ୍ଦଙ୍କୁ ହତ୍ୟା କରିଛନ୍ତି ବୀରେନ୍ଦ୍ର ଚାରିମାସ ପରେ ପୁଣି ଖୋଲିଲା ଫାଇଲ୍ କମିଶନରେଟ୍ ପୋଲିସ ମାମଲାକୁ ଚାପି ଦେଇଥିବା ଅଭିଯୋଗ ବିବାଦରେ ଇଣ୍ଟରନ୍ୟାସନାଲ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ବୀରେନ୍ଦ୍ରଙ୍କ ନାଁରେ ଆସିଛି ହତ୍ୟାର ସାଂଘାତିକ ଅଭିଯୋଗ ତାହା ପୁଣି ନିଜ ବନ୍ଧୁ ଆନନ୍ଦ କ୍ଲପଙ୍କ ହତ୍ୟା ଅଭିଯୋଗ ଅନୁସାରେ ଫେବୃୟାରୀ 28ରେ ଆନନ୍ଦ ଭୁବନେଶ୍ୱରର ଇନ୍ଫୋସିଟି ଅଞ୍ଚଳରେ ବୀରେନ୍ଦ୍ର ଲାକ୍ରା ରହୁଥିବା ଭଡ଼ା ଘରେ ଥିଲେ ସେଠାରେ ବୀରେନ୍ଦ୍ରଙ୍କ ବାନ୍ଧବୀ ମଞ୍ଜିତ ଟେଟେ ବି ଥିଲେ ଦିନ ପ୍ରାୟ 12ଟାରେ ବୀରେନ୍ଦ୍ର ଆନନ୍ଦ ଆତ୍ମହତ୍ୟା କରିଥିବା ତାଙ୍କ ଘର ଲୋକଙ୍କୁ ଫୋନ୍ କରି କହିଲେ ମୃତ ଆନନ୍ଦଙ୍କ ବେକରେ 2ଟି ଦାଗ ଥିଲା ଘଟଣାର 10 ଦିନ ପୂର୍ବରୁ ଆନନ୍ଦଙ୍କ ବିବାହ ହୋଇଥିଲା ଆନନ୍ଦଙ୍କ ମୃତ୍ୟୁ ନେଇ ଇନ୍ଫୋସିଟି ଥାନାରେ ମାମଲା ବି ରୁଜୁ ହୋଇଛି ଚାରିମାସ ପରେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ ପ୍ରେମ ପାଇଁ ଆନନ୍ଦଙ୍କୁ ବୀରେନ୍ଦ୍ର ହତ୍ୟା କରିଥିବା ସେମାନେ ଅଭିଯୋଗ କରିଛନ୍ତି ବୀରେନ୍ଦ୍ର ଲାକ୍ରା ହକି ତାରକା ଆଉ ମଞ୍ଜିତ ଟେଟେ ସେଥିରେ ଆଉ ଗୋଟେ ପିଲା ଅଛି ତା ନାମ ମିଳୁନି ମୋତେ ସେମାନେ କହୁନାହାନ୍ତି କିଏ ଗୋଟେ ବୀରେନ୍ଦ୍ର ଲାକ୍ରା ଆଗରେ ବି ମୋତେ ଗୋଟେ ଥ୍ରେଟନିଂ ଦେଲା ପରି କହିଥିଲା ଏଇ ଆନନ୍ଦ କୁମାର ସେଇଟା ପ୍ରେମ ସମ୍ପର୍କ ଯାହା ବି ମୁଁ ଡାଉଟ୍ କରୁଛି ଏମାନେ ପ୍ରେମ ସମ୍ପର୍କରେ ହିଁ ମାରିଛନ୍ତି ଆଉ ଅଲଗା କିଛି ଡାଉଟ୍ ନାହିଁ ଏବେ ବଡ଼ ପ୍ରଶ୍ନ କେମିତି ହେଲା ଆନନ୍ଦ ଟପଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା ବୀରେନ୍ଦ୍ର ମଞ୍ଜିତ ଓ ଆନନ୍ଦଙ୍କ ମଧ୍ୟରେ କିଭଳି ଥିଲା ସମ୍ପର୍କ କିଛି ତିକ୍ତତା ରହିଥିଲା କି ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରିନାହିଁ କାହିଁକି ମଞ୍ଜିତଙ୍କୁ ପଚରା ଉଚରା କରାଯାଇଛି କି ପୋଲିସ ଆମକୁ ବିଲକୁଲ ହେଲ୍ପ କରୁନି ମାନେ ପୁରା ଲେନ୍ଦି ଯେଉଁ ରୁମ୍ଟା ସିଲ୍ ମାନେ ଯେଉଁ ପର୍ଯ୍ୟନ୍ତ ଇନକ୍ୱାରି ସରିନି ସେ ରୁମ୍ଟା ବି ଖୋଲିକି ଚାବି ଦେଇଦେଲେ ବୀରେନ୍ଦ୍ର ତା ସାମାନ ନେଇଗଲା ଏବେ ହେଇଥାଇପାରେ ସେଇଟା ତ ସେ ପୋଲିସ ହେଲା ଜାଣିବେ ସେ ବୀରେନ୍ଦ୍ର ଜାଣିବ ଆନନ୍ଦଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ଏବେ ଅଡୁଆରେ ଅଲମ୍ପିଆନ ବୀରେନ୍ଦ୍ର ଲାକ୍ରା ତେବେ ଏ ନେଇ ବୀରେନ୍ଦ୍ରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ମିଳିପାରିନାହିଁ ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍